ମୁଁ ପିକେ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର ଯୁବକମାନଙ୍କର ଯେଉଁ ସମସ୍ୟା ମୁଁ ତାକୁ ଉତ୍ଥାପନ କରିବି। ସ୍ପିକ୍ ଅପ୍ ଓଡ଼ିଶା ମାଧ୍ୟମରେ ମୁଁ ଅନୁରୋଧ କରୁଛି ତାକୁ ସମସ୍ତ ପାଖରେ ପହଞ୍ଚାଇବା ପାଇଁ। ମୋଦି ସରକାର ଆସିବା ପୂର୍ବରୁ ନିର୍ବାଚନ ଇସ୍ତାହାରରେ ସେ ପ୍ରତିଶ୍ରୁତି ଦେଇଥିଲେ 10 କୋଟି ପିଲାଙ୍କୁ ନିଯୁକ୍ତି ଦେବା ପାଇଁ, କୋଟି କୋଟି ନିଯୁକ୍ତି ଦେବା କଥା, କୋଟି ତ ଲକ୍ଷ୍ୟରେ ହେଇପାରିଲାନି। ନବୀନ ପଟ୍ଟନାୟକ ସରକାରରେ ଯେଉଁ ଯୁବକମାନଙ୍କୁ ନିଯୁକ୍ତି କଥା କହିଥିଲେ ସିଏ ଗୁଣ୍ଡା ବାହିନୀ ଆରମ୍ଭ କଲେ, ବିଜୁ ବାହିନୀ ଆରମ୍ଭ କଲେ, ସେଇଟା ହେଲା ତାଙ୍କ ନିଯୁକ୍ତି। ଏ କରୋନା ସମୟରେ ଯେପରି ଭାବରେ ଦେଶ ବିଦେଶରୁ ହଜାର ହଜାର ଶିକ୍ଷିତ ଯୁବକ ଏବଂ ହଜାର ହଜାର କୁଶଳୀ ଏବଂ ନନକୁଶଳୀ ଲୋକ ଏ ରାଜ୍ୟକୁ ଫେରି ଆସିଲେ, କିନ୍ତୁ ତାଙ୍କୁ କାମ ଦେବା ବଦଳରେ ତାଙ୍କୁ ନିର୍ଯାତନା ଦିଆଗଲା। ଶିକ୍ଷିତ ଯୁବମାନଙ୍କୁ ଗୋଟିଏ ପୋଷ୍ଟ, ଗୋଟିଏ ଲୋକକୁ ନିଯୁକ୍ତି ଦିଆଯାଇ ନାହିଁ। ଏ ରାଜ୍ୟରେ ଗଣତନ୍ତ୍ର ବୋଲି ନାହିଁ। ଯୁବ ସମାଜ ବର୍ତ୍ତମାନ ପ୍ରଥଭଷ୍ଟା, ଯୁବ ସମାଜ ନିରୁତ୍ସାହ, ଯୁବ ସମାଜ ଆଜି ହାହାକାର ଚିତ୍କାର କରି ବୋଲୁଛନ୍ତି। ଯେତେ ବି ଏ ସରକାର ନିଯୁକ୍ତି ଦେଇଛନ୍ତି ବୋଲି ବାସ୍ ପଟ ମାରୁଛନ୍ତି, ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଇଛନ୍ତି, ଏମାନେ ପରମାନେଣ୍ଟ ନିଯୁକ୍ତି ନାହିଁ। କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି ଆଉଟସୋର୍ସିଂରେ, ଆଉଟସୋର୍ସିଂ ଦେଇଛନ୍ତି ରାଜ୍ୟ ସରକାର, ଗୋଟେ ନୀତି ନିୟମ କରିଛନ୍ତି ଯେଉଁଟାକି କୋଟି କୋଟି ଟଙ୍କା ସରକାର ଲାଞ୍ଚ ସରକାର ସେ ହଡ଼ପ କରି ଖାଉଛନ୍ତି। ଏହି ପରିସ୍ଥିତିରେ ମୁଁ ସମସ୍ତ ଯୁବକମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ଏକାଗ୍ରତ ହୁଅନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ଧନ୍ୟବାଦ।